ଆଜିର ଖବର ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜଣେ ଆଇଏଏସ୍ ଅଫିସର ତୃତୀୟ ଥର ବିବାହ କରିଛନ୍ତି। ସବୁଠାରୁ ଚମତ୍କାର କଥା ଏହା ଯେ ତିନୋଟି ସ୍ତ୍ରୀ ମଧ୍ୟ ଆଇଏଏସ୍ ଅଫିସର। ଚାଲନ୍ତୁ ପୁରା ଘଟଣା ବିଷୟରେ ଜାଣିବା। ମଧ୍ୟପ୍ରଦେଶର ଆଇଏଏସ୍ ଅଫିସର ଅଭିପ୍ରସାଦ ସମ୍ପ୍ରତି ତୃତୀୟ ଥର ବିବାହ କରିଛନ୍ତି। ତାଙ୍କର ନୂଆ ସ୍ତ୍ରୀ ମଧ୍ୟ ଆଇଏଏସ୍ ଅଫିସର ଓ ବର୍ତ୍ତମାନ ଡେପୁଟି ସେକ୍ରେଟାରୀ ଭାବେ କାମ କରୁଛନ୍ତି। ଏହା ପୂର୍ବରୁ ସେ ଦୁଇଥର ବିବାହ କରିଥିଲେ। ସେହି ଦୁଇଜଣ ସ୍ତ୍ରୀ ମଧ୍ୟ ଆଇଏଏସ୍ ଅଫିସର ଥିଲେ ଓ ଅଲଗା ଜିଲ୍ଲାର କଲେକ୍ଟର ଭାବେ କାମ କରୁଥିଲେ। ଖବର ଅନୁସାରେ 2014 ବ୍ୟାଚ୍ ଆଇଏଏସ୍ ଅଫିସର ଅଭିପ୍ରସାଦ ପୂର୍ବରୁ ଦୁଇଥର ଡିଭୋର୍ସ ପରେ 2026 ଫେବୃଆରୀରେ ତୃତୀୟ ବିବାହ କରିଛନ୍ତି। ସୋସିଆଲ ମିଡିଆରେ ଏହି ବିବାହକୁ ନେଇ ବହୁତ ଚର୍ଚ୍ଚା ଚାଲିଛି। କିନ୍ତୁ ଏହା ତାଙ୍କର ବ୍ୟକ୍ତିଗତ ସିଦ୍ଧାନ୍ତ ବୋଲି ଅନେକ କହୁଛନ୍ତି। ଏହି ଘଟଣା ଦେଖି ଅନେକ ପ୍ରଶ୍ନ ଉଠୁଛି। ଉଚ୍ଚ ପଦବୀର ଅଧିକାରୀମାନେ ବ୍ୟକ୍ତିଗତ ଜୀବନ କେମିତି ସିଦ୍ଧାନ୍ତ ନିଅନ୍ତି? ସୋସିଆଲ ମିଡିଆ କାହିଁକି ଏମିତି ଖବରକୁ ନେଇ ଏତେ ଚର୍ଚ୍ଚା କରେ? ତଥାପି ବିବାହ ଓ ବ୍ୟକ୍ତିଗତ ବିଷୟ, ଏଥିରେ ଆମେ କେବଳ ଖବର ଭାବେ ଦେଖିବା ଉଚିତ। ଏହି ଖବର ବିଷୟରେ ଆପଣଙ୍କ ମତାମତ କ'ଣ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ନୂତନ ଖବର ପାଇଁ। ଧନ୍ୟବାଦ।